ଇଏ ହେଉଛି ଚନ୍ଦୁ, ତା ଘର ହେଉଛି ପୃଥିବୀ। ଏବେ ସେ ଯେଉଁ ଏଇଠି ସୁଲସୁଲିଆ ପବନର ଆନନ୍ଦ ନେଉଛି, ଏଇଟା ହେଉଛି ଚନ୍ଦକା। ଇଏ ହେଉଛି କାର୍ତ୍ତିକ, ତା ଘର ବି ପୃଥିବୀ। ସେ ବି ଏଠି ଚନ୍ଦକା ଭିତରେ ଉଷୁମ ପାଗର ମଜା ନେଉଛି। ଇଏ ଆମର ଉମା, ତା ଘର କେଉଁଠି? ହଁ, ପୃଥିବୀ। କିନ୍ତୁ ସେ ବି ଏଠି ଚନ୍ଦକାରେ ଦୁଇ ପହରରେ ଏଇ ଟିକେ ଖାଇକି ଟହଲ ମାରୁଛି। ଜଗାକୁ ଦେଖୁଛନ୍ତି ତ, ବୟସରେ ସାନ, ଆକାରରେ ସାନ, କିନ୍ତୁ ତାକୁ ଭୋକ ପ୍ରବଳ। ଦେଖନ୍ତୁ ତାକୁ କେମିତି ଖାଲି ଖାଇବ ଖାଇବ ବୋଲି ହେଉଛି। ଜଗାର ଗାଁ ବି ପୃଥିବୀ, ବର୍ତ୍ତମାନ କିନ୍ତୁ ରହୁଛି ଚନ୍ଦକାରେ ଗୋଟିଏ ପରିବାରରେ। ତେଣୁ ଏମାନଙ୍କ ନୂଆ ଠିକଣା ହେଉଛି ଚନ୍ଦକାର କୁମାରଖୁଣ୍ଟି, ଯେଉଁଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ପ୍ରତିଷ୍ଠା କରିଛି ହସ୍ତୀ ପ୍ରଶିକ୍ଷଣ କେନ୍ଦ୍ର ବା ଏଲିଫାଣ୍ଟ ଟ୍ରେନିଂ ସେଣ୍ଟର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସନ୍ନିକଟରେ ରହିଛି ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। 193 ବର୍ଗ କିଲୋମିଟର ଏହି ଅଭୟାରଣ୍ୟ ବିଭିନ୍ନ ବନ୍ୟଜନ୍ତୁ ଓ ଉଦ୍ଭିଦଙ୍କ ସମେତ ହାତୀମାନଙ୍କ ପାଇଁ ବିଶେଷ ଭାବେ ପରିଚିତ। ଅଭୟାରଣ୍ୟର ଉତ୍ତର ପଶ୍ଚିମ ଦିଗକୁ ରହିଛି କୁମାରଖୁଣ୍ଟି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଭିନ୍ନ ଅବସ୍ଥାରୁ ଉଦ୍ଧାର ହୋଇଥିବା ହାତୀମାନଙ୍କୁ ଏଠାରେ ରଖାଯାଇ ଦିଆଯାଉଛି ତାଲିମ। ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ କରାଯାଇଥିବା ଏହି ବ୍ୟବସ୍ଥାରେ ଓଡ଼ିଶା ସହ ଆସାମରୁ ମାହୁନ୍ତମାନେ ଆସି ଏଠାରେ ଉଦ୍ଧାର ହୋଇଥିବା ହାତୀଙ୍କର ଯତ୍ନ ନେବା ସହ ତାଙ୍କୁ ମନୁଷ୍ୟ ବନ୍ୟପ୍ରାଣୀ ବିବାଦ ପରି ବିଭିନ୍ନ ବିବାଦୀୟ ବିପଦପୂର୍ଣ୍ଣ ପରିସ୍ଥିତିରେ ବନ ବିଭାଗକୁ ସାହାଯ୍ୟ କରିବାକୁ ସମର୍ଥ କରୁଛନ୍ତି। ହଁ, ଚନ୍ଦୁ, କାର୍ତ୍ତିକ, ଉମା ଆଉ ଜଗା ପୋଷା ନୁହନ୍ତି, ବରଂ ବିଭିନ୍ନ ପରିସ୍ଥିତିରେ ଉଦ୍ଧାର ହୋଇଥିବା ଜଙ୍ଗଲୀ ହାତୀ। ଚନ୍ଦୁକୁ ଉଦ୍ଧାର କରାଯାଇଥିଲା 2011 ମସିହାରେ ବରଗଡ଼ ଡିଭିଜନରୁ। ଚନ୍ଦୁ ଆହତ ହୋଇ ପଡ଼ିଥିଲା ତା ମା ପାଖରେ, ଆଉ ତା ମାର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇସାରିଥିଲା। ସେଠୁ କପିଳାସ ଉଦ୍ଧାର କେନ୍ଦ୍ରକୁ ଆସି ସେଠାରେ ମାହୁନ୍ତମାନଙ୍କର ଯତ୍ନ ଆଉ ତତ୍ତ୍ୱାବଧାନରେ ଚନ୍ଦୁ ସ୍ୱାସ୍ଥ୍ୟ ଫେରି ପାଇଥିଲା। ବର୍ତ୍ତମାନ ଚନ୍ଦୁକୁ 12 ବର୍ଷ। ଆଠଗଡ଼ ଡିଭିଜନରେ 2010 ମସିହାରେ କାର୍ତ୍ତିକକୁ ତା ଦଳ ଏକା ଛାଡ଼ି ପଳାଇଥିଲେ। ଉଦ୍ଧାର ବେଳକୁ କାର୍ତ୍ତିକର ନାଭାଲ ଇନଫେକ୍ସନ୍ ଥିଲା ଓ ପରବର୍ତ୍ତୀ ସମୟରେ ଜିଓଫାଜିଆ ପରି ରୋଗରେ ସେ ପୀଡ଼ିତ ହୋଇଥିଲେ ମଧ୍ୟ ଉପଯୁକ୍ତ ଚିକିତ୍ସା ଓ ସେବାରେ କାର୍ତ୍ତିକ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କାର୍ତ୍ତିକକୁ ଏବେ ମାତ୍ର 13 ବର୍ଷ। ମାଇ ହାତୀ ଉମାକୁ 2012ରେ ଢେଙ୍କାନାଳର ଷଡ଼ଙ୍ଗୀ ବନାଞ୍ଚଳରୁ ଏକ କେନାଲରେ ପଡ଼ି ରହିଥିବା ସମୟରେ ଉଦ୍ଧାର ହୋଇ ଆସି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ହାର୍ପିସ୍ ଭୂତାଣୁଜନିତ ରୋଗରେ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା। ଉମାକୁ ଏବେ 10 ବର୍ଷ ଟପିଲାଣି। ଜଗା, ଖାଦ୍ୟପ୍ରିୟ ଜଗା। ଜଗାକୁ ମାତ୍ର ବର୍ଷ ହୋଇଥିଲା ଯେତେବେଳେ ତାକୁ ନ ଖାଇ ନ ପିଇ ଏକା ଏକା ମୟୂରଭଞ୍ଜର ବେତନଟି ପାଖ ଜଙ୍ଗଲରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତା ଦଳରୁ ଅଲଗା ହୋଇଯାଇଥିଲା ଜଗା। ବନ କର୍ମଚାରୀଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଜଗା ତା ଦଳକୁ ଖୋଜି ପାଇନଥିଲା। ତେଣୁ ତାକୁ ପ୍ରଥମେ ଶିମିଳିପାଳରେ ପିଠାବଟାଠାରେ ଥିବା ରିହାବିଲିଟେସନ୍ ସେଣ୍ଟରରେ ଥଇଥାନ କରାଯାଇଥିଲା। ଡଉଲ ଡାଉଲ ଜଗାକୁ ଏବେ 3 ବର୍ଷ ଚାଲିଲାଣି। ମାର୍ଚ୍ଚ 2024ରୁ ଚନ୍ଦୁ, କାର୍ତ୍ତିକ, ଉମା ଓ ଜଗା ମିଳିମିଶି ରହୁଛନ୍ତି କୁମାରଖୁଣ୍ଟିର ଏହି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ। ହାତୀ ଗୋଟିଏ ପାରିବାରିକ ପ୍ରାଣୀ, ଦଳରେ ରୁହନ୍ତି। ସେମାନଙ୍କୁ ପ୍ରତିଦିନ ପ୍ରଚୁର ପରିମାଣରେ ଖାଦ୍ୟ ଜଳ ଯେତିକି ଦରକାର, ସେତିକି ତାଙ୍କୁ ଚାଲିବାକୁ ବୁଲିବାକୁ ପ୍ରକୃତି ପରିବେଶ ମଧ୍ୟ ଦରକାର। ତେଣୁ ଏହି ଉଦ୍ଧାର କରାଯାଇଥିବା ହାତୀଙ୍କୁ ବଞ୍ଚିବା ପାଇଁ ଏକ ସୁସ୍ଥ ସୁଗମ ପ୍ରାକୃତିକ ପରିବେଶ ଯୋଗାଇ ଦେବା ପାଇଁ କୁମାରଖୁଣ୍ଟି ହସ୍ତୀ ପ୍ରଶିକ୍ଷଣ କେନ୍ଦ୍ରରେ କରାଯାଇଛି ଅନେକ ବ୍ୟବସ୍ଥା। ଆସନ୍ତୁ ବୁଲି ଦେଖିବା ଆମ ଚନ୍ଦୁ, ଉମା, ଜଗା ଆଉ କାର୍ତ୍ତିକଙ୍କ ଘର। ଏଇ ଯେଉଁ ପ୍ରଶସ୍ତ ସୁଦୀର୍ଘ ସ୍ଥାନଟି ଦେଖୁଛନ୍ତି, ଏ ହେଉଛି ହାତୀଙ୍କ ବିଶ୍ରାମାଗାର। ଅତ୍ୟନ୍ତ ଖରା, ବର୍ଷା ଏବଂ ରାତି ସମୟରେ ହାତୀମାନେ ଏଠି ବିଶ୍ରାମ ନିଅନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଏକ ଐତିହାସିକ ସ୍ଥାନ ବୁଆଳିଗଡ଼, ଯେଉଁଠାରେ ଗଜପତି ମହାରାଜାଙ୍କ ସମୟରେ ହାତୀମାନଙ୍କୁ ତାଲିମ ଦିଆଯାଉଥିଲା। ଏପରି ଏକ ନିରୋଳା ଜଙ୍ଗଲମୟ ପରିବେଶରେ ଗଢ଼ାଯାଇଛି ଏହି ବିଶ୍ରାମାଗାର। ଚାରିପାଖରେ ସୌରଚାଳିତ ତାରବାଡ଼ ଓ ଗାତ ବା ଟ୍ରେଞ୍ଚ କରାଯାଇଥିବାରୁ ଏ ଅଞ୍ଚଳରେ ଜଙ୍ଗଲୀ ବନ୍ୟଜନ୍ତୁ ତଥା ଅନ୍ୟ ବାହାର ହାତୀଙ୍କ ଦାଉରୁ ବିପଦମୁକ୍ତ। ଚଲାବୁଲା କରିବାକୁ ଜଙ୍ଗଲର 10 ହେକ୍ଟର ପରିସୀମାରେ କରାଯାଇଛି ଏହି 3 କିଲୋମିଟର ଦୂରତାର ଏଲିଫ୍ୟାଣ୍ଟ ଟ୍ରେଲ୍। ପ୍ରତିଦିନ ସକାଳ 6ଟାରୁ 6ଟା 45 ଯାଏଁ ହାତୀମାନେ ମର୍ଣ୍ଣିଂ ୱାକ୍ କରନ୍ତି ଏହି ସୁନ୍ଦର ରାସ୍ତାରେ। ସକାଳର କଅଁଳିଆ ଖରା, ମଧୁର ପବନରେ ଚାଲିବା ଦ୍ୱାରା ସେମାନେ ସୁସ୍ଥ, ସତେଜ, ଫିଟ୍ ଆଉ ଆକ୍ଟିଭ ରୁହନ୍ତି। ଖରାବେଳେ ପ୍ରାୟ 1:30ରୁ 2ଟା ମଧ୍ୟରେ ହାତୀଙ୍କର ଗାଧେଇବା ସମୟ। କୁମାରଖୁଣ୍ଟିକୁ ଲାଗି ରହିଥିବା ବିଶାଳ ପ୍ରାକୃତିକ ହ୍ରଦଟିକୁ ନିଜ ନିଜ ମାହୁନ୍ତଙ୍କ ସହ ଖୁବ୍ ଆନନ୍ଦରେ ଚାଲନ୍ତି ହାତୀମାନେ। ସେଠି ପାଣିରେ ବୁଡ଼ି ଛାଟି ହୋଇ ଦେହକୁ ସଫା ଓ ମନକୁ ଶାନ୍ତ କରନ୍ତି ସେମାନେ। ଏହାପରେ ଯେଉଁ ସମୟଟା ଆସେ, ତା ଆମ ଜଗାର ଭାରି ପ୍ରିୟ। ଦେଖନ୍ତୁ, ଗାଧୋଇ କେତେ ଖୁସିରେ ସେ ତରତର ହୋଇ ଯାଉଛି। କାହିଁକି? ରୁହନ୍ତୁ, କହୁଛି ମୁଁ ଆପଣଙ୍କୁ। ଚୁପ ଚୁପ ଚୁପ। କୁମାରଖୁଣ୍ଟିର ଏହି ହସ୍ତୀ ପ୍ରଶିକ୍ଷଣ କେନ୍ଦ୍ରରେ ଯେଉଁ ସବୁ ବ୍ୟବସ୍ଥା ହୋଇଛି, ସେଥିରେ ଦୁଇଟି ବ୍ୟବସ୍ଥା ସବୁଠାରୁ ଭିନ୍ନ ଓ ଆକର୍ଷଣୀୟ। ଏଇଟା ହେଉଛି ହାତୀଙ୍କର ରୋଷେଇ ଘର ବା ଏଲିଫାଣ୍ଟ କିଚେନ୍। ହାତୀଙ୍କ ରେସ୍ ସେଟ୍ଠୁ 500 ମିଟର ଦୂରରେ ଥିବା ଏହି ରୋଷେଇ ଘରେ ହାତୀଙ୍କ ପାଇଁ ପ୍ରତିଦିନ ପ୍ରସ୍ତୁତ କରାଯାଏ ସ୍ୱାଦୁଦୁ ଭୋଜନ। ବିଭିନ୍ନ ପୁଷ୍ଟିକର ଫଳମୂଳ, ପନିପରିବା, ଶସ୍ୟକୁ ନେଇ ଏହି ଭୋଜନକୁ ପ୍ରସ୍ତୁତ କରିଥାନ୍ତି ଦୁଇ ଜଣ ସ୍ୱତନ୍ତ୍ର ରୋଷେଇଆ। ଯଦି ହାତୀଙ୍କର ରୋଷେଇ ଘର ଅଛି, ତାହେଲେ ତ ଡାଇନିଂ ଘର ବି ଥିବ ନା? ଡାଇନିଂ ନୁହେଁ, ଏଇଟା ହେଉଛି ହାତୀଙ୍କର ରେଷ୍ଟୁରାଣ୍ଟ। ନିକଟ ରୋଷେଇ ଘରୁ ଖାଦ୍ୟ ଆସି ହାତୀଙ୍କୁ ଖାଦ୍ୟ ପରସା ଯାଇଥାଏ ଏଇ ରେଷ୍ଟୁରାଣ୍ଟରେ। ଏଇ ପ୍ରଶସ୍ତ ରେଷ୍ଟୁରାଣ୍ଟରେ ସବୁ ହାତୀଙ୍କ ଖାଇବା ପାଇଁ ରହିଛି ନିଜ ନିଜର ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ସେମାନେ ସଭ୍ୟ ଭଦ୍ର ହାତୀଙ୍କ ପରି ଖାଦ୍ୟ ଗ୍ରହଣ କରନ୍ତି। କିନ୍ତୁ ଜଗାର ପେଟ ସିନା ପୁରିଯାଏ, ହେଲେ ମନ ଭରେନି। ଏହି ରେଷ୍ଟୁରାଣ୍ଟକୁ ଲାଗିକି ରହିଛି ହାତୀଙ୍କର ଟ୍ରେନିଂ ଗ୍ରାଉଣ୍ଡ ବା ତାଲିମ ପ୍ରଦାନ ସ୍ଥଳ। ଏହି ପଡ଼ିଆରେ ହାତୀମାନେ ପ୍ରତିଦିନ ନିୟମିତ ବ୍ୟାୟାମ, କସରତ, ଏକ୍ସରସାଇଜ କରିବା ସହ ମାହୁନ୍ତମାନଙ୍କଠୁ ବିଭିନ୍ନ ପ୍ରକାରର ତାଲିମ ଗ୍ରହଣ କରିଥାନ୍ତି। ବେଳେବେଳେ ଏଠି ଖେଳକୁଦ କରିବା ସହ ଫୁଟବଲ ମଧ୍ୟ ଖେଳନ୍ତି। ସାବାସ ଜଗା। ଏସବୁ ସହ ଟ୍ରେନିଂ ଗ୍ରାଉଣ୍ଡ ନିକଟରେ ହାତୀଙ୍କର ସୋଡିୟମ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ସଲ୍ଟ ଲିକ୍ ବା ଲବଣଯୁକ୍ତ ମାଟି ପଡ଼ିଆ ଏବଂ ହାତୀମାନଙ୍କର ଖାଇବା ପାଇଁ ଏକ 10 ହେକ୍ଟର ମିଡୋ ବା ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଛି। ଉଦ୍ଧାର ହୋଇଥିବା ହାତୀମାନଙ୍କର ଏହି ପରିପୂର୍ଣ୍ଣତା ପଛରେ କୁମାରଖୁଣ୍ଟିରେ ହୋଇଥିବା ଏହି ଭିତ୍ତିଭୂମିର ଯେତିକି ଭୂମିକା ରହିଛି, ସେତିକି ଭୂମିକା ରହିଛି ହାତୀଙ୍କୁ ପ୍ରଶିକ୍ଷଣ ଦେଉଥିବା ମାହୁନ୍ତମାନଙ୍କର। ହାତୀ ଓ ମାହୁନ୍ତଙ୍କର ସମ୍ପର୍କ ଖୁବ୍ ନିବିଡ଼, ଘନିଷ୍ଠ, ଭାବାତ୍ମକ, କୋହ ଆବେଗରେ ଭରା। ସେମାନେ ପରସ୍ପରଙ୍କୁ ମାନନ୍ତି ଓ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଝୁରି ମଧ୍ୟ ହୁଅନ୍ତି। ସକାଳୁ ସନ୍ଧ୍ୟା ଯାଏଁ ତାଙ୍କ ଯତ୍ନରେ ଲାଗିଥିବା ଏଇ ମାହୁନ୍ତମାନଙ୍କୁ ଏକ ଅନୁକୂଳ ସୁଖଦ ରହଣି ଯୋଗାଇ ଦେବା ପାଇଁ କୁମାରଖୁଣ୍ଟିଠାରେ କରାଯାଇଛି ନିର୍ଦ୍ଦିଷ୍ଟ ମାହୁନ୍ତ ଗୃହ। ହସ୍ତୀ ପ୍ରଶିକ୍ଷଣ କେନ୍ଦ୍ରରେ ନିୟୋଜିତ ହୋଇଥିବା 12 ଜଣ ମାହୁନ୍ତ ଓ ତାଙ୍କ ସହଯୋଗୀଙ୍କ ରହିବା ପାଇଁ ସମସ୍ତ ପ୍ରକାରର ଆଧୁନିକ ବ୍ୟବସ୍ଥା, ରୋଷେଇ ଘର, ଗାଧୋଇବା ଘର ସହ ରହିଛି ସ୍ୱତନ୍ତ୍ର କୋଠରୀ ଗୃହ। ଏହା ସହ ଖାଇବା ପାଇଁ ପ୍ରତ୍ୟେକଙ୍କୁ ଯୋଗାଇ ଦିଆଯାଉଛି ମାସ ପିଛା 1500 ଟଙ୍କା। ମାହୁନ୍ତଙ୍କ ଗୃହ ହାତୀ ବିଶ୍ରାମ ଘରର 150 ଫୁଟ ନିକଟରେ ରହିଥିବାରୁ ହାତୀଙ୍କର ଦେଖାଶୁଣା କରିବା ପାଇଁ ତାଙ୍କୁ ସହଜ ହେଉଛି। କୁମାରଖୁଣ୍ଟିରେ ଅବସ୍ଥିତ ଏହି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟିଏ ସମୟରେ 8ଟି ହାତୀଙ୍କୁ ତାଲିମ ଦେବାର କ୍ଷମତା ଥିବାରୁ ଖୁବ୍ ଶୀଘ୍ର ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ମଧ୍ୟ ହାତୀଙ୍କୁ ଏଠିକୁ ଆଣିବାର ଯୋଜନା ରହିଛି, ଯେଉଁମାନେ ଏଠି ସକ୍ଷମ ହୋଇ ମଣିଷ ବନ୍ୟଜନ୍ତୁ ବିବାଦର ପରିଚାଳନା କରିବାରେ ସାହାଯ୍ୟ କରିବେ। ଫିଲ୍ଡରେ ଯେଉଁ ହାତୀ ଗୁଡ଼ିକ ଆମର ଡିଷ୍ଟର୍ବାନ୍ସ କରୁଥିବେ କି ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ହେଉଥିବ, ତାଙ୍କୁ ବି ଏଠିକି ଆଣିକିରି ସୁଧାରିବାର ବ୍ୟବସ୍ଥା ହେଇଛି। ଏମାନେ ଯେଉଁମାନେ ଅଛନ୍ତି, ଯେଉଁଗୁଡ଼ିକ ଅର୍ଫାନ୍ ହାତୀ ଗୁଡ଼ିକ, ଯେଉଁଗୁଡ଼ିକ ନନ୍ଦନକାନନରେ ବା ବିଭିନ୍ନ ଜାଗାରେ ତାଙ୍କ ଗ୍ରୁପ୍ରୁ ଅଲଗା ହେଇଥିଲେ, ତାଙ୍କୁ ଆଣି ଆମେ ଟ୍ରେନିଂ ଦେଉଛୁ। ଆଗାମୀ ଦିନରେ ଆମର କେମିତି ବନବାହିନୀରେ ଗୋଟେ ହାତୀ ଯେଉଁ କହନ୍ତି ଏଲିଫେଣ୍ଟ ଆର୍ମି ରହିବ, ସୋ that man animal କନଫ୍ଲିକ୍ଟରେ ଏମାନେ ବି ଆମକୁ ସାହାଯ୍ୟ କରିପାରିବେ। ଏବେ ଏମିତି ଏକ ସମୟ ଚାଲିଛି ଯେତେବେଳେ ଏବେ ସବୁଠାରେ ହାତୀମାନେ ଘୃଣ୍ୟ ଲଜ୍ଜିତ, ତାଙ୍କୁ ନେଇ ହୋ ହଲ୍ଲା। କେଉଁଠି ଫସଲ ଖାଇ, କେଉଁଠି ଘର ଭାଙ୍ଗି, ସବୁଠି ହାତୀଙ୍କୁ ଛି ଛାକର ହତାଦର। ଏହି ପୃଥିବୀ ଯେତିକି ମଣିଷର, ସେତିକି ମଧ୍ୟ ହାତୀମାନଙ୍କର। ନିଜେ ଘର କରି ଗାଁ ସହର ବଢ଼େଇ ହାତୀଙ୍କ ଘର ଜଙ୍ଗଲକୁ ଧୀରେ ଧୀରେ ମାଡ଼ି ବସୁଥିବା ମଣିଷ କିନ୍ତୁ ହାତୀଙ୍କୁ ଦୋଷ ଦେବାରେ ଆଗଭର। ସେଇ ସମୟରେ କେଉଁଠି ମାଆଙ୍କୁ ହରାଇ, କେଉଁଠି ଦଳରୁ ଅଲଗା ହୋଇ ପରିବାର ଛେଉଣ୍ଡ ଏହି ଉଦ୍ଧାର ହାତୀଙ୍କୁ କୁମାରଖୁଣ୍ଟିଠାରେ ମିଳୁଛି ଏକ ନିଜର ପରିବାର। ଅନ୍ୟ ହାତୀଙ୍କ ସହ ମାହୁନ୍ତର ସେବା ଶୁଶ୍ରୂଷାରେ ମୁଣ୍ଡ ଉଠାଇ ବଞ୍ଚିବା ପାଇଁ ମିଳୁଛି ଆଉଥରେ ସୁଯୋଗ ଓ ସମ୍ମାନ।